ଡାକ୍ତରୀ ଛାତ୍ରୀଙ୍କ ଡେଥ୍ ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ। କିଏ ଏହି ଅନ୍ତରାମ ମିଶ୍ର? ନିରୁପମା ଓ ଅନ୍ତରାମଙ୍କ ଭିତରେ କ'ଣ ଥିଲା ସମ୍ପର୍କ? ପୋଲିସ କାନରେ ଅଜଣା କଲ୍, କେମିକାଲ ଓ ଚଷମା। କେମିତି ବାହାରକୁ ଆସିଲା ଚଷମା? କ'ଣ ହୋଇପାରେ ସେ କେମିକାଲ? କାହିଁକି ଡିନ୍ କହିଲେ ମୃତ୍ୟୁ ରହସ୍ୟଜନକ? ପାଠ ପଢ଼ି ଜଣେ ବଡ଼ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିଲେ ମୃତ ନିରୁପମାନନ୍ଦ। ସ୍କୁଲ ସମୟରୁ ମେଧାବୀ ଛାତ୍ରୀ ଥିଲେ ନିରୁପମା। ପାଠପଢ଼ା ସହିତ ଉତ୍ତମ ଆଚାର ବ୍ୟବହାର ପାଇଁ ମଧ୍ୟ ସେ ବହୁ ଜଣାଶୁଣା ଥିଲେ, କିନ୍ତୁ କ'ଣ ହେଲା ଯେ ଆତ୍ମହତ୍ୟା କଲେ? ଛୋଟବେଳୁ ନିରୁପମାଙ୍କ ଆଖି ଖରାପ, ତେଣୁ ଖାଇବା ଶୋଇବା ସବୁ ସମୟରେ ଚଷମା ପିନ୍ଧନ୍ତି ନିରୁପମା। କିନ୍ତୁ ମୃତ୍ୟୁ ସମୟରେ ନିଜ ରୁମ୍ରୁ କେମିତି ବାହାରକୁ ଆସିଲା ଚଷମା? ଏନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତକାଲି କଲେଜର ଡିନ୍ ଦେଇଥିବା ବୟାନ। ଡିନ୍ ଜଣେ ବରିଷ୍ଠ ଡାକ୍ତର, ସେ କହିଥିଲେ ମୃତଦେହ ପାଖରୁ କିଛି କେମିକାଲର ବାସ୍ନା ଆସୁଥିଲା। କ'ଣ ହୋଇପାରେ ସେ କେମିକାଲ? କାହିଁକି ଡିନ୍ କହିଲେ ନିରୁପମାର ମୃତ୍ୟୁ ରହସ୍ୟଜନକ? ନିଜ କୋଠରୀରୁ ବାହାରକୁ କେମିତି ଆସିଲା ଚଷମା? ଏବେ ଏହାକୁ ନେଇ ପରିବାର ଲୋକଙ୍କ ଅଭିଯୋଗ। ଏଇଟା ଗୋଟେ କିଏ ମର୍ଡର କରିଦେଇଛେ ପରି ମୋତେ ଲାଗୁଛି, ଡାଉଟ ଲାଗୁଛି। କାରଣ ସେ ଭଲ ପଢ଼ୁଥିଲା, ତାର ପରୀକ୍ଷାରେ କ୍ଲିଅର କରିଥିଲା, ଅନ୍ୟ ପିଲାମାନଙ୍କର ବ୍ୟାକ୍ ଲାଗିଥିଲା, ଅନ୍ୟ ପିଲାମାନଙ୍କର ଯେମାନଙ୍କର ବ୍ୟାକ୍ ଲାଗିଥିଲା ସେମାନେ ପରୀକ୍ଷା ରିଜଲ୍ଟ ଫାର୍ଷ୍ଟ ଇୟର୍ର ବାହାରିଲା ପରେ ତାନେ ଆର୍ ସାଙ୍ଗ ନେଇ ହେଲେ ଏକଲା ଖାଇଯାଉଥିଲା, ରେଗିଂ ଟାଇପ୍ର ହେଉଥିଲା, ଯେମାନେ ତାହାକେ ଏଭଏଡ଼ କରୁଥିଲେ କଲେଜରେ। ଘରେ କହିଥିଲା ଯେ ଯେନ୍ମାନେ ସାଙ୍ଗ ହେଇକରି ଖାଉଥିଲେ ସେମାନଙ୍କର ବ୍ୟାକ୍ ଲାଗବାରନୁ, ସେମାନେ ମୋର ଆର୍ ସାଙ୍ଗ ନେଇ ହେବାରନୁ। ମୁଇଁ ଭାବୁଛେ କିଏ ମର୍ଡର କରିଦେଇଛେ କାମ ବୋଲି, ଚକିଆ ଦେଇକରି ମୁହେଁ ମାରିଦେଇଛେ ବା ଟଣ୍ଟି ଚିପି ଦେଇଛେ ବୋଲି। ଚଷମା ସବୁବେଳେ ପିନ୍ଧିଥିସି, ଶୁଇଥିଲେ ବି ଚଷମା ପିନ୍ଧିଛି, କିନ୍ତୁ ଚଷମା ଅଲଗା ଥୁଆ ହେଇଥିଲା, ହାତ ମୋବାଇଲ ଧରିଥିଲା, ଚଷମା ବାହାରେ ଥିଲା, ଥୁଆ ହେଇଥିଲା, ଆର୍ ସାଧା ଶୋଇଲା ଲେଖେନ୍ ଶୋଇଥିଲା। ସେଟା ସୁଇସାଇଡ୍ ସ୍ପଟ୍ ନୁହେଁ, ସେ ତାଙ୍କର ଟୁକେଲମାନଙ୍କ ଭିତରେ କିଏ ତଣ୍ଟି ଟୁଣ୍ଟା ଚିପି ଦେଇଥିବେ ବା ତାର ଯେନ୍ ରୁମ୍ମେଟ୍ ଦୁଇଟା ନେଇ ଥାଇ, ସେଟା ତାଙ୍କୁ ସୁବିଧା ହେଇଗଲା, ପୁରା ସ୍ୱପ୍ନ ଭାଙ୍ଗିଗଲା। ମୋତେ ଉପର ମହଲା ଘର ତିଆରି କର ବୋଲୁଥିଲା, ମୋତେ ଆସିଲେ ଖାଲି ବିପି ମାପେ। ସେଟାକୁ ପାର୍ସଲ ହ୍ୟାଙ୍ଗିଂ କୁହନ୍ତି, ଯଦି ସିଲିଂରେ ଲାଗିଛି ସେଟା ଫୁଲ୍ ହ୍ୟାଙ୍ଗିଂଟା, ସେ ଯେହେତୁ ବାନ୍ଧି ଦେଇଛି ଖିଡ଼ିକି ଦେହରେ, ଆଉ ତାପରେ ସେ ଖସି ପଡ଼ିଛି, ସେଟା ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିଦେଇପାରିବ। ପ୍ଲସ୍ ସେଇ ଜାଗାରୁ ଟିକେ ସ୍ମେଲ୍ ଆସିଲା କିଛି ଗୋଟେ କେମିକାଲର, ତ ଆମେ ଭାବୁଛୁ ଯେ ସେ କିଛି, ସେଟା ସବୁ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ, ଆମେ କିଛି ଆଉ କହିପାରିବୁନି। କିଏ ଫୋନ୍ କଲା ମାନେ ସମଥିଂ ଟୁ ବି ମିଷ୍ଟ୍ରିୟସ୍ ଅବଭିୟସ୍ଲି। ଭଲ କରି ଦେଖନ୍ତୁ ବଲାଙ୍ଗୀର ଟାଉନ୍ ଥାନାରେ ମୃତ ନିରୁପମାନନ୍ଦଙ୍କ ବାପା ଦେଇଥିବା ଏ ଲିଖିତ ଅଭିଯୋଗକୁ। ଏଥିରେ ସ୍ପଷ୍ଟ ଭାବରେ ଜଣଙ୍କର ନାଁ ଉଲ୍ଲେଖ କରିଛନ୍ତି ମୃତ ନିରୁପମାଙ୍କ ବାପା ସମାରୁ ନନ୍ଦ। ଅନ୍ତରାମ ମିଶ୍ର, କିଏ ଏହି ଅନ୍ତରାମ ମିଶ୍ର? ନିରୁପମା ଓ ଅନ୍ତରାମଙ୍କ ଭିତରେ କ'ଣ ସମ୍ପର୍କ ଥିଲା? ଏମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା? ଶେଷ କଲ୍ ଅନ୍ତରାମଙ୍କର ଥିଲା କି? ମୃତ ନିରୁପମାଙ୍କ ସହପାଠିନୀକୁ ଆସିଥିବା ଅଜଣା କଲ୍ ଅନ୍ତରାମଙ୍କର ନୁହେଁ ତ? ଅବଶ୍ୟ ଏହାର କିଛି ଉତ୍ତର ରଖିଛନ୍ତି ମୃତ ନିରୁପମାଙ୍କ ଭଉଣୀ ସୁଜାତା ନନ୍ଦ। ଯୁକ୍ତ ଦୁଇ ପଢ଼ୁଥିବା ସମୟରେ ଅନ୍ତରାମ ନିରୁପମାଙ୍କ ସହପାଠି ଥିଲା, ସେ ନିୟମିତ ନିରୁପମାଙ୍କ ସହ କଥାବାର୍ତ୍ତା ହେଉଥିଲା, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ନେଇ ମନା କରିଛନ୍ତି ମୃତ ନିରୁପମାଙ୍କ ବଡ଼ ଭଉଣୀ ସୁଜାତା। ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଯଦି ହତ୍ୟା କିଏ ଓ କେମିତି କଲା, ଆଉ ଯଦି ଆତ୍ମହତ୍ୟା ତାହେଲେ ଆତ୍ମହତ୍ୟା ପାଇଁ ଜଣେ ଡାକ୍ତରୀ ଛାତ୍ରୀଙ୍କୁ କିଏ ଉସ୍କାଇଲା? ଘଟଣାର ଦୁଇ ଦିନ ପରେ ବଲାଙ୍ଗୀର ଏସ୍ପିଙ୍କ ପ୍ରତିକ୍ରିୟା, ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ନାଇଁ, ସେ ତ ତାର ସବୁ ସହପାଠୀ ସାଙ୍ଗରେ କଥା ହଉଥିଲା, କିନ୍ତୁ ଆମେ ଯେତେବେଳେ ସେନ ପହଞ୍ଚିଲୁ ଆମେ ପଚାରିଲୁ ତମେ କେମିତି ଜାଣିଲ ଯେ ଭିତରେ ଝିଅଟା ଏନ୍ତା ହେଇଛେ ବୋଲିକି, ତ ତାର ଗୋଟେ ରୁମ୍ ସାଫ୍ରେଣ୍ଡଟା ସେ କହିଲା ଯେ ଅନନ୍ତରାମ ବୋଲି ପିଲାଟେ ମୋତେ କଲ୍ କରିକି କହିଲା ଯେ ସେ ରୁମ୍ରେ କାଣା କରୁଛେ ଦେଖ କହିକି। ତ ଆମେ ସେଠୁ ଆମେ ଡାଉଟ୍ କରୁଛୁଁ ଯେ ଅନନ୍ତରାମ ମେ ବି ତାକେ ମିସ୍ବିହେଭ୍ କରୁଥିଲା କି କିଛି ତାକେ ହ୍ୟୁମିଲେଟ୍ କରିଛେ, ଯେନ୍ଟାକି ତାକେ ବହୁତ ଖରାପ ଲାଗିଛେ, ସେଟା ବି ହେଇଥାଇପାରେ ଗୋଟେ ତଦନ୍ତର ଦିଗ ହେବାର କଥା। ଆଉ ତାକେ ବି ଟିକେ ପଚରା ଉଚରା କରବାର କଥା ଯେ ମ୍ୟାଟରଟା ଆକ୍ଚୁଆଲି କାଣା ହେଇଛେ, କାରଣ ସେ ସହପାଠୀ ଥିଲା, ସେମାନେ ଏକା ସାଙ୍ଗରେ ପ୍ଲସ୍ ଟୁ ପଢ଼ିଛନ୍, ପ୍ଲସ୍ ଟୁ ପରେ ଆମ ଭଉଣୀ ମେଡ଼ିକାଲ ପାଇଲା, ସେ ପ୍ରିପାରେସନ୍ କରୁଛେ ବୋଲି ଆମେ ଶୁଣିଥିଲୁ,
ଆମେ ସେତିକି ଜାଣିଛୁ, ଆଉ ଆମେ ଆଉ ତା ବିଷୟରେ ଆଉ କିଛି ନାଇଁ ଜାଣିବୁ। ହଁ, ମୋବାଇଲ୍ଟା ଅଛେ। ସେ ଫୋନ୍ରେ କଥା ହଉଥିଲା, କହୁଥିଲେ ସେ କଥାବାର୍ତ୍ତା ସେ ସବୁ ଫ୍ରେଣ୍ଡମାନଙ୍କର ସାଙ୍ଗେ ଲାଗ୍ସି। ଏଟା ପ୍ରୋବ୍ଲେମ୍ ହଉଥିଲା, ଏମାନେ ଭାବୁଛନ୍ କି ଏଇଟା ମାନେ ଗୋଟେ ଲଭ୍ ଆଙ୍ଗେଲ୍ ଦେବାକେ ଟ୍ରାଏ କରୁଛନ୍, କିନ୍ତୁ ମୋ ହିସାବରେ ଲଭ୍ ଆଙ୍ଗେଲ୍ ନୁହେଁ। ଆମର ଯେଉଁ ଘଟଣା ହେଇଥିଲା ତା ଉପରେ ପୋଷ୍ଟମର୍ଟମ୍ ହେଇଛି, ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଇଜ୍ ଷ୍ଟିଲ୍ ଆୱେଟେଡ୍ ଆଣ୍ଡ ଆମର ଏସ୍ ଡି ପି ଓ ଆଣ୍ଡ ଆଇ ଏସ୍ ସି ଦେ ଆର୍ ଲୁକିଂ ଇନ୍ ଟୁ ସୁପରଭିଜନ୍ ଅଫ୍ ଦ ୟୁ ଡି କେସ୍ ଦ୍ୟାଟ୍ ଇଜ୍ ରେଜିଷ୍ଟର୍ଡ଼। ଯାହା ତଦନ୍ତରେ ବାହାର ପଡ଼ିବ ସେଇଟା ସେଇ ଅନୁସାରେ ଯିବ। ସିନ୍ସ ଦ ମ୍ୟାଟର ଏବେ ଇନ୍ଭେଷ୍ଟିଗେସନ୍ରେ ଅଛି, ତ ଆଇ ୱୁଡ଼୍ ନଟ୍ ଲାଇକ୍ ଟୁ କମେଣ୍ଟ କି ଇନ୍ଭେଷ୍ଟିଗେସନ୍ରେ କ'ଣ ବାହାରିଛି କ'ଣ ନାହିଁ, କିନ୍ତୁ ଯେତେବେଳେ ଆମକୁ ତଥ୍ୟ ଜଣା ପଡ଼ିବ ଆମେ ଆପଣଙ୍କୁ ଜଣାଇବୁ। ଡାକ୍ତରୀ ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ, ଦିନ ଯେତିକି ଗଢ଼ୁଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହତ୍ୟା ନା ଆତ୍ମହତ୍ୟା, କ୍ଷୀୟ ଖୋଜୁଛି ବଲାଙ୍ଗୀର ପୋଲିସ। ହେଲେ ଏସବୁ ଭିତରେ ଚର୍ଚ୍ଚାରେ କଲ୍, କେମିକାଲ ଓ ଚଷମା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।